ପୂଜ୍ୟ ଗୁରୁଜନ ମଣ୍ଡଳୀ, ଉପସ୍ଥିତ ଆମ ଗୋସୀଙ୍କର ଘରର ସମସ୍ତ ସଦସ୍ୟ, ବନ୍ଧୁବାନ୍ଧବ ବର୍ଗ, ବିଶେଷ କରି ଭଲ ଲାଗିଲା, କିଛି ଗୋଟେ କର୍ମର ଆୟୋଜନ ଥିଲେ ପ୍ରଥମେ ସ୍ମରଣକୁ ଆସନ୍ତି ଗୋସୀ ବା କକା, ଯେ ମନେ ପକାନ୍ତି ସେ କେଉଁ ଦିନ ଆମର ଦିନ ପଡ଼ୁଛି, ବାର ପଡ଼ୁଛି। ପ୍ରତ୍ୟେକ ଦିନ ମନେ ପକାଉଥିବା ମଣିଷକୁ ସିଏ ଆଜି ଆମମାନଙ୍କୁ ମନେ ପକାଇ ତାଙ୍କ ପାଖକୁ ଡାକି ଆଣିଛନ୍ତି। ଆମେ ସମସ୍ତ କର୍ମରେ ତାଙ୍କୁ ଡାକୁଥିଲେ, ସିଏ ଆଜି ତାଙ୍କ କର୍ମ ପାଇଁ ଆମକୁ ଡାକି ଆଣିଛନ୍ତି। ଏଇଟା ହେଉଛି ସୌଭାଗ୍ୟ, ଏଇଟା ହେଉଛି ବଡ଼ କଥା। ବ୍ରହ୍ମ ଯିଏ ଜାଣେ କହୁଛି ତାକୁ ବ୍ରାହ୍ମଣ ଦେଖା, ଯିଏ କହୁଛି ବ୍ରହ୍ମକୁ ତାକୁ ଦେଖା, ଜାଣିଥିବା, ତା ସହିତ ଷ୍ଟାଚୁଟା ବ୍ରହ୍ମକୁ ବୁଲେଇଦେ, ଚିହ୍ନିଥିବା, ଷ୍ଟାଚୁଟାକୁ ବୁଲଉଥିବୁ। ବ୍ରହ୍ମତ୍ୱ ପ୍ରାପ୍ତି କରିଥିବା ଷ୍ଟାଚୁଟାକୁ ଟିକେ ଏକ ଦେଖେଇଦେ। ଉଦାର ବ୍ୟକ୍ତିତ୍ୱ ଥିଲେ ଷ୍ଟାଚୁଟା କୋଉଠି ଅଛି? ଆମର ଏଇ ଷ୍ଟାଚୁ କୋଉଠି ଅଛି? ତାଙ୍କ ସହିତ ଷ୍ଟାଚୁ କହୁଛି, ମୂର୍ତ୍ତି କଥା କହୁଛି। ମୂର୍ତ୍ତି ସେଠି ଅଛି। ମୂର୍ତ୍ତିଟାକୁ ବୁଲେଇଥିବୁ, ବା ନିଜ ମୂର୍ତ୍ତିଟାକୁ ପରିବାରର ବୁଲଉଥିବୁ, ପୁଣି ଯିଏ ବ୍ୟକ୍ତିତ୍ୱ କହୁଛି ତାଙ୍କର ତାକୁ ସମ୍ପର୍କ ଦେଖଉଥିବୁ, ଥାଏ। ବୁଝିପାରିଲୁ ନା? ତାଙ୍କର ଏମିତି ସ୍ନେହ, ଚାରିଆଡ଼େ ଟିକେ ବି ବୁଲେଇ ଅନାବିଳ ଦେଉଥିବୁ। ସ୍ନେହ ପରିବାରର ସଦସ୍ୟମାନଙ୍କୁ, ବୋହୂମାନଙ୍କୁ ନିଜର ବୋହୂ, ଝିଅମାନଙ୍କୁ ନିଜର ନାତୁଣୀ, ଏହି ପ୍ରକାର ସ୍ନେହ ସେ ପହଞ୍ଚିଲା ପରେ ଆମ ଭିତରେ ଆଉ ଯଜମାନ ପୁରୋହିତର ବାଡ଼ ନଥାଏ, ସେ ପରିବାରର ଜଣେ ସଦସ୍ୟ ପାଲଟି ଯାଇଥାଏ। ଆହୁରି ଗୋଟେ କଥା, ତାଙ୍କର ବଡ଼ ବୋହୂ ଆମ ଗାଁର ଝିଅ, ତେଣୁ ମା ସହିତ ମୋର ବହୁତ ସମ୍ପର୍କ ଭଲ। ସେ ଏକାଧାରରେ ଜଣେ ଶିକ୍ଷକ ଥିଲେ, ଜଣେ ଔଷଧୀୟ ଜ୍ଞାନ ବିଶିଷ୍ଟ, ଯେ ବୈଦିକ ବା ଡାକ୍ତର କହିଲେ ଅତ୍ୟୁକ୍ତି ହେବ ନାହିଁ, ତା ସହିତ ଏବଂ କର୍ମ ଯେଉଁ ଆମର ବିଧିବିଧାନ, ତେଣୁ ଏକାଧାରରେ ସେ ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱର ଆଧାର ଥିଲେ। ତାଙ୍କର କର୍ତ୍ତବ୍ୟନିଷ୍ଠ, ସିଏ ଜଣେ ଉଦାରବାଦ ମଣିଷ ଏବଂ ଏ ପ୍ରକାର ଗୁଣରେ ସେ ଗୁଣିକାର ଥିଲେ, ଯାହାର ବର୍ଣ୍ଣନା କରାଯାଇପାରୁନି। ସେ ଜଣେ ଅବର୍ଣ୍ଣନୀୟ ମାନବ। ବିଶେଷ କଥା ହେଲା, ତାଙ୍କର 11 ଦିନ ଦିନ ଯାହା ନ ହୋଇଥିଲା, ଆଜି ତାହା ହେବାଟା ବହୁତ ଭଲ ଲାଗିଲା। ସେ ଏ ପ୍ରକାର ସଭାର ମାନେ ପ୍ରାପ୍ତ ଯୋଗ୍ୟ ବା ତାଙ୍କୁ ଏ ପ୍ରକାର ସମ୍ବର୍ଦ୍ଧନା ଦିଆଯିବା ଉଚିତ। ଏମାନଙ୍କୁ ଏ ପ୍ରକାର ସମ୍ବର୍ଦ୍ଧନାରେ ମନେ ନ ପକାଇଲେ ସମାଜ ଗୁରୁଜନମାନଙ୍କୁ ଭୁଲିଯିବ। ଗୁରୁଜନ ମଣ୍ଡଳୀର କିଛି ଅଛି, ଓଲ୍ଡ is gold, ବା ସେମାନଙ୍କର ସ୍ଥାନ ଯେ ଉର୍ଦ୍ଧ୍ୱରେ, ତାକୁ ମଣିଷ ଭୁଲିଯିବ। ତେଣୁ ଆପଣମାନେ ତ ବୁଲେଇଛି, ସମସ୍ତେ ବୁଲେଇଛି, ଏଠି ଏବେ ବୁଲେଇକି। ବୟୋଜ୍ୟେଷ୍ଠ। ମୁଁ ଆପଣମାନଙ୍କ ପାଖରେ କହିବା ତ ଯୋଗ୍ୟତା ନୁହେଁ, ତଥାପି କହିଥିବାରୁ ମୁଁ କହିଦେଲି। ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ଗୋସୀଙ୍କୁ ପ୍ରଣାମ, ମାଆଙ୍କୁ, ପରିବାରର ସମସ୍ତଙ୍କର ମଙ୍ଗଳ ହେଉ। ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରାନ୍ତୁ।